ଅର୍ଗସ ବିବେକଙ୍କୁ ସ୍ୱାଗତ କରୁଛି ବିଭୂତି। କଥା ହେଉଛି କୋରାପୁଟର ଜୟପୁରରେ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ହେଉଛି ଆଉ ଗଞ୍ଜେଇ ମାଫିଆମାନେ ପୁରାପୁରି ସକ୍ରିୟ ହୋଇଛନ୍ତି। ଆଉ ଏଇ ଭିଜୁଆଲ ଆମେ ଦେଖିବୁ, ଆପଣ ଯେଉଁ ମୋବାଇଲ ସ୍କ୍ରିନ୍ ଦେଖିବେ କିଭଳି ଭାବେ ସିଧାସଳଖ ଉପାନ୍ତ କୋରାପୁଟ ଜିଲ୍ଲାରୁ ଚାଲାଣ ହେଉଛି, ଛତିଶଗଡ଼ ଚାଲାଣ ହେଉଛି, ମଧ୍ୟପ୍ରଦେଶ ଚାଲାଣ ହେଉଛି ଏବଂ ସାରା ଓଡ଼ିଶାରେ ଏହା ନେଟୱାର୍କ ହେଉଛି। କିନ୍ତୁ ବିଶେଷ ଭାବେ ଜଙ୍ଗଲୀ ଅଞ୍ଚଳ ରହୁଛି, ଉପାନ୍ତ ଜିଲ୍ଲାକୁ ରହୁଛି, କେବଳ କୋରାପୁଟ ନୁହଁ, ଜୟପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, ଫୁଲବାଣୀ, ବୌଦ୍ଧଠୁ ଆରମ୍ଭ କରିକି ଏସବୁ ଜାଗାରେ ଗଞ୍ଜେଇ ଯେଉଁ ଚାଲାଣ ହେଉଛି ସିଧାସଳଖ ମାଲକାନଗିରି ଦେଇକି ମଧ୍ୟ ସେଟା କେଡ଼ୁଛି, ସିଧାସଳଖ ମଧ୍ୟପ୍ରଦେଶ ଯାଉଛି, ଛତିଶଗଡ଼ ଯାଉଛି, କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ରହୁଛି। ଆଉ ଏଥିରେ ପୁରା ନେକ୍ସସ୍ ଅଛି, ପୋଲିସର ରହୁଛି, ଅବକାରୀ ବିଭାଗ ମଧ୍ୟ ଜଡ଼ିତ ଅଛି, ଯାହାଫଳରେ ଏଇ ଯେଉଁ ନେଟୱାର୍କ କାମ ଆରମ୍ଭ କରିଛି, ଯେଉଁଭଳି ଭାବେ କୋଟି କୋଟି ଟଙ୍କାର ଡିଲ୍ ଚାଲିଛି, ପୋଲିସ ବି ନିରଦ୍ରଷ୍ଟା ଚାଲିଛି, ପୋଲିସ କାମ ହାତ ବାରିଶ ଚାଲିଛି ମାଫିଆଙ୍କର, କେତେକ କିଛି ଲୋକଙ୍କୁ ଜବତ କରୁଛି, କିଛି ଲୋକଙ୍କୁ ଗିରଫ କରୁଛି ଏବଂ ନିଶା ସମ୍ରାଟ ଯେଉଁମାନେ ରହୁଛନ୍ତି, ନିଶା ମାଫିଆ ଯେଉଁ ରହୁଛନ୍ତି ସେମାନେ ଛୁଟ ମାରୁଛନ୍ତି, ଯାହାଫଳରେ ଏଇ ରାକେଟକୁ ଧରିବା ପାଇଁ ମଧ୍ୟ ପୋଲିସ ସଫଳ ହେଉନି। ଗୋଟେ ପଟେ ଦେଖିବା ବେଳେ ବିଗତ କିଛି ବର୍ଷ ହେଲା, ଯେତେବେଳେ କୋରାପୁଟ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ ଏବଂ ଗଞ୍ଜାମର କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଗଞ୍ଜେଇର ଅବାଧରେ ଚାଷ ହେଉଛି, କୋଟି କୋଟି ଟଙ୍କା କାରବାର ହେଉଛି ଏବଂ ଗଞ୍ଜେଇ ଚାଲାଣ ହେଉଛି। ବିଶେଷ ଭାବେ ଯେଉଁ ଛତିଶଗଡ଼ ରହୁଛି, ସୁକମା ଜିଲ୍ଲା ଦେଇକି ଯାଇକି ମାଲକାନଗିରି ଉପାନ୍ତ ଅଞ୍ଚଳ ସେଇ ଦେଇକି କାରବାର ହେଉଛି ଏବଂ କେବଳ କାଁ ଭାଁ ପୋଲିସ ଚଢ଼ଉ କରୁଛି, ଜବତ କରୁଛି। ଆଜିର ବିଶେଷ ହେଉଛି 40 ଲକ୍ଷର ଗୋଟେ ଗଞ୍ଜେଇ ଜବତ ହେଇଛି, ତାହା ପୁଣି କୋରାପୁଟର ଜୟପୁରରେ ଏବଂ ଏ ନେଇ ଅଧିକ ସୂଚନା ଦେବ ଆମର ଯିଏ ପ୍ରତିନିଧି ଅଛନ୍ତି, ଜଡ଼ିତ ହୋଇଛନ୍ତି ଆମର ତ କିରଣ ରଞ୍ଜିନ ଦାସ। କିରଣ, କ'ଣ କହିବେ, କେତେ ଟଙ୍କାର ଗଞ୍ଜେଇ ଜବତ ହେଇଛି ଆଉ କ'ଣ ସ୍ଥିତି ରହିଛି ବର୍ତ୍ତମାନ, ଯେତେବେଳେ ଯେଉଁମାନେ କିଙ୍ଗପିଂ ଯେଉଁ ଫେରାର ଅଛନ୍ତି, ଯେଉଁମାନେ ଜବତ ହେଇଛି ପୋଲିସ କହୁଛି କେବଳ ମାତ୍ର 4 ଜଣଙ୍କୁ ଧରିଛି, କିନ୍ତୁ ସେମାନଙ୍କୁ ଗାଡ଼ି ଜବତ କଲା ସିନା, କିନ୍ତୁ ଯେଉଁମାନେ ରହିଛନ୍ତି କିଙ୍ଗପିଂ ଅଛନ୍ତି ସେମାନଙ୍କୁ କାହିଁକି ଗିରଫ କରିପାରୁନି ଅବକାରୀ ବିଭାଗ ଏବଂ ପୋଲିସ? ଦେଖନ୍ତୁ, ଯେଉଁ ପ୍ରକାର ଆଜି ପ୍ରେସ ସୂଚନା ଦଉଥିଲି ଯେ ଏହା ମଧ୍ୟରେ ଗଞ୍ଜେଇ ମାଫିଆ ହଉ କିମ୍ବା ରାତି ହଉ, ଏମାନଙ୍କ ପାଇଁ ସବୁ ଏମାନେ ଗଞ୍ଜେଇ ଚଳାଚଳ କରୁ ସେମାନଙ୍କୁ ଚଢ଼ାଉ କରୁ। କିଛି ଦିନ ତଳେ 20 ତାରିଖ 2400 କେଜି ମୋବାଇଲ ଏବଂ 6 ଜଣଙ୍କୁ ଗିରଫ କରିଥିବା ବେଳେ ଦିଲ୍ଲୀପ ବାହାଦୁର ଯିଏ ରହିଛି ମାଷ୍ଟର। ଠିକ୍ ଅଛି କିରଣ, ଯାହା ଯେଉଁ ସ୍ଥିତି କହୁଛନ୍ତି ସେଠି ଯେ ପୋଲିସ ପୁରାପୁରି ଜବତ କରିପାରୁନି, ଏଇଥିପାଇଁ ଜବତ କରିପାରୁନି, ସେଠି ନେତାଙ୍କର ମଧ୍ୟ ସକ୍ରିୟ ହେଉଛି, ଶାସକ ଦଳର ନେତାଙ୍କର ଲିଙ୍କ ଆସୁଛି, ପୋଲିସର ଇସାରାରେ କାମ ହେଉଛି ଏବଂ ଯେଉଁ ନିଶା ମାଫିଆମାନେ ରହୁଛନ୍ତି ସେମାନେ କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି, କୋଟି କୋଟି ଟଙ୍କା କାରବାର କରୁଛନ୍ତି ଆଉ ଏଥିରେ ଯୁବପିଢ଼ି ସାମିଲ ହୋଇଛନ୍ତି। ବିଶେଷ ଭାବେ ଗାଡ଼ି ଚାଲାଣି ପିଛା ଯାହା ସୂଚନା ଆମ ସାମ୍ବାଦିକ ଦେଉଥିଲେ କିରଣ ରଞ୍ଜିତ ଦାସ ଜୟପୁରରୁ, ଯେ କିଭଳି ଭାବେ ପୋଲିସ ମଧ୍ୟ ନିଜେ ସ୍ୱୀକାର କରୁଛି କିଛି ଯୁବକମାନେ ଯେଉଁମାନେ 3000 ଟଙ୍କା ଗାଡ଼ି ପିଛା ନେଉଛନ୍ତି, ଗାଡ଼ି ପାର୍କ କରୁଛନ୍ତି, ସୀମା ପାର କରିବା ପାଇଁ ମାତ୍ର 3000 ଟଙ୍କାରେ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ହେଉଛି ଆଉ ନିଶା ଗବରରେ ନିଶା ସମ୍ରାଟ ଯେଉଁମାନେ ରହିଛନ୍ତି ସେମାନଙ୍କ ଇସାରାରେ କାମ କରୁଛନ୍ତି ଏବଂ ଧରା ପଡ଼ୁଛନ୍ତି କେବଳ ଯୁବକମାନେ ଆଉ ବା ସେଠୁ ଛୁଟ ପାଉଛନ୍ତି ବା ଖସି ଯାଉଛନ୍ତି ବଡ଼ ବଡ଼ ମାଫିଆ ନିଶା ସମ୍ରାଟ, ଯେଉଁ ନିଶା କାରବାର କରୁଥିବା ଗଞ୍ଜେଇ କାରବାର କରୁଥିବା ଯେଉଁମାନେ ରାକେଟ ଚଲେଇଛନ୍ତି ଉପାନ୍ତ ଅଞ୍ଚଳରେ, ଯେଉଁଙ୍କର କୋଟି କୋଟି ଟଙ୍କାର କାରବାର ହେଉଛି, ଏକର ଏକର ଜମିରେ ଗଞ୍ଜେଇର ଚାଷ ହେଉଛି ଏବଂ ଏହି କେବଳ ଯେ ଆଜି କୋରାପୁଟର ଜୟପୁରରେ ଜବତ ହୋଇଥିବା କଥା ନୁହେଁ, ବିଗତ କିଛି ମାସ ହେଲା ଯେତେବେଳେ ଲକଡାଉନ ଆରମ୍ଭ ହେଇଛି, ସଟଡାଉନ ଚାଲିଛି, ସେତେବେଳେ ମଧ୍ୟ ପୁରାପୁରି ସକ୍ରିୟ ଅଛି, ସିଧାସଳଖ ଭୁବନେଶ୍ୱରକୁ ଆସୁଛି, ରାଜଧାନୀକୁ ଆସୁଛି, ଭୁବନେଶ୍ୱର ଦେଇ କଲିକତା ଯାଉଛି, କୋରାପୁଟରୁ ଆସୁଛି, ମାଲକାନଗିରି ଦେଇ ଯାଉଛି ଏବଂ ଛତିଶଗଡ଼ ନିକଟସ୍ଥ ଯେଉଁ ଉପାନ୍ତ ଅଞ୍ଚଳରୁ ସିଧାସଳଖ ଯେତେ ସଂଲଗ୍ନ ରହିଛି, ମଧ୍ୟପ୍ରଦେଶ ରହିଛି, ଛତିଶଗଡ଼ ରହିଛି, ସେହି ଅଞ୍ଚଳକୁ ମଧ୍ୟ ଟ୍ରକ୍ ଯୋଗେ ଯାଉଛି, ବୋଲର ଗୋଟେ ଯାଉଛି, ପିକଅପ୍ ଭ୍ୟାନ୍ ବାର ଯାଉଛି ଏବଂ ବାଇକ୍ ମଧ୍ୟରେ ଯାଉଛି। ଗଞ୍ଜେଇର ଯେଉଁ କାରବାର ହେଉଛି, ଏଠି ପ୍ରଶ୍ନ ହେଉଛି ଯେ ପୋଲିସ ବିଭାଗ କରୁଛି କ'ଣ, ଅବକାରୀ ବିଭାଗ ଯିଏ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ବା ପ୍ରଶାସନିକ ରହିଛନ୍ତି ବା ଜିଲ୍ଲାର ଏସ୍ପି ରହିଛନ୍ତି, ଆରକ୍ଷୀ ଅଧିକ ରହୁଛନ୍ତି, ଅବକାରୀର ଅଧିକାରୀ ରହିଛନ୍ତି, ସେମାନଙ୍କର ଭୂମିକା କ'ଣ? ସେମାନଙ୍କର ଭୂମିକା ରହୁଛି ଚଢ଼ଉ କରିବା କଥା, ଯାଞ୍ଚ କରିବା କଥା ଏବଂ ଯେଉଁ
ଯେଉଁଭଳି ଭାବେ ଯେଉଁ ଚାଷ ହେଉଛି ତାକୁ ନଷ୍ଟ କରିବା କଥା, ତାହା ନ କରି କେବଳ ଚାଲାଣ କରୁଥିବେ କାଁ ଭାଁ ଆଜି ମଧ୍ୟ ଜବତ କରି, ଯାହା ସାମ୍ନାକୁ ଚିତ୍ର ଆସୁଛି କେବଳ 40 ଲକ୍ଷ ଟଙ୍କା ଜବତ କରାଗଲା। ଏବଂ ଯାହା ସୂଚନା ଦେଉଥିଲେ ଯେ ଆମର ଜୟପୁର ପ୍ରତିନିଧି ଯେ କିଭଳି ଭାବେ ଯୁବକମାନେ ମଧ୍ୟ ସେଥିରେ ସାମିଲ ହୋଇଗଲେଣି, ପୋଲିସ ସେଠି ଚାହୁଁଛି ଧରିବା ପାଇଁ ମଧ୍ୟ ତାହାକୁ ଧରିପାରୁନି, କାହିଁକିନା ତା ପଛରେ ଗୋଟେ ବଡ଼ ଶକ୍ତି ରହୁଛି ବା ବଡ଼ ପାୱାର ରହୁଛି ବା ପ୍ରେସର ରହୁଛି, ଯେଉଁମାନେ ମାଫିଆମାନଙ୍କୁ ନ ଧରିବା ପାଇଁ, ଯେଉଁ ନିଶା ସମ୍ରାଟକୁ ନ ଧରିବା ପାଇଁ, କିଙ୍ଗପିଙ୍କୁ ନ ଧରିବା ପାଇଁ, ଯାହାଫଳରେ ପଥଭ୍ରଷ୍ଟ ହେଉଛନ୍ତି ଯୁବକମାନେ, ସେମାନେ ନିଶାର ଯେଉଁ ଆଢ଼ୁଆରେ ପଇସା ଚକ୍କରରେ ଯାଉଛନ୍ତି, ଯେଉଁ ମାନେ ଯେଉଁଭଳି ଭାବେ ଲକଡାଉନ ସଟଡାଉନ ସମୟରେ ରୋଜଗାର ବାଟ ବନ୍ଦ ହେଉଛି, ସେ ନିଶା କାରବାରକୁ ଗୋଟେ ବାଛି ନେଇଛନ୍ତି ଗୋଟେ ବାଟ, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କିରଣ ଆଉ ଟିକେ ସୂଚନା ଦେବେ କ'ଣ ରହିଛି ଅଧିକ ତଥ୍ୟ, ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ 2 ଜଣ କିଙ୍ଗପିଂ ରହିଛନ୍ତି ତାଙ୍କୁ କାହିଁକି ଧରିପାରୁନି ପୋଲିସ, ଯେଉଁମାନଙ୍କୁ ମାଷ୍ଟର ମାଇଣ୍ଡ କୁହାଯାଉଛି? ଦେଖନ୍ତୁ ଆଜି ଯୋଉ ପ୍ରକାର ପ୍ରେସ ମିଟ୍ରେ ଏସ୍ଟିପିଓ ସୂଚନା ଦେଉଥିଲେ ଯେ 4 ଜଣଙ୍କୁ ଅଟକ ରଖିଥିବା ବେଳେ 2 ଜଣ ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, ଇମ୍ରାନ ଆଉ ପ୍ରସାଦ ମଣ୍ଡଳ ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ କାବୁ କରିପାରିନି ପୋଲିସ। ଏବଂ ଯୋଉ ଗଞ୍ଜେଇ ଚାଲଚଳନ ପାଇଁ ଯୋଉମାନଙ୍କୁ ପାସ୍ ପାଇଁ ମଧ୍ୟ କିଛି ଯୁବଗୋଷ୍ଠୀକୁ ସଂଯୋଗ କରାଯାଇଛି, ଏବଂ ସେ ଯୁବଗୋଷ୍ଠୀ ମାନେ ସପ୍ତାହକୁ 2 ଥର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପୁର ଏହାର ସେଫ୍ କରିଡର ପାଲଟିଛି। ଏବଂ ଜଣଙ୍କୁ 3000 ଟଙ୍କା ଦେଇ ଯୁବଗୋଷ୍ଠୀ ଅଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ସପ୍ତାହ ଯୋଉ 2 ଦିନ ଗଞ୍ଜେଇ ଚୋରାଚାଲାଣ ହଉଛି, ଦିନକୁ ସେମାନଙ୍କୁ 3000 ମିଳୁଛି, ତା ମାନେ ସପ୍ତାହକୁ ତାଙ୍କର 6000 ଟଙ୍କା ରୋଜଗାରର ଆଳ ଦେଖାଇ ଗୋଟେ ପ୍ରକାର ନିଶାରେ ସେମାନଙ୍କୁ ମାନେ ଇଏ ନିଶାରେ ସେମାନଙ୍କୁ ସଂଯୋଗ କରୁଛନ୍ତି, ଏବଂ ସେମାନଙ୍କର ଫାଇଦା ଉଠେଇକି କିପରି ଭାବରେ ଗଞ୍ଜେଇ ଚୋରାଚାଲାଣକୁ ଆଗେଇ ନେଇଯାଇ ପାରିବ, ଏବଂ ମାଷ୍ଟର ମାଇଣ୍ଡ କିପରି ଭାବରେ ପୋଲିସର ହାତରୁ ଖସି ଯାଉଛି, ଏବଂ ପୋଲିସ କିପରି ମାଷ୍ଟର ମାଇଣ୍ଡକୁ କାବୁ କରିପାରୁନି, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ଏବଂ ଦେଖିବା ଯଦି ଗଞ୍ଜେଇ ଚାଷ କଥା ଯଦି କହିବା, ମାଲକାନଗିରିର ଉତ୍ପାଦିତ ଅଞ୍ଚଳ ଠାରୁ ଆରମ୍ଭ କରି ବୈପାରଗୁଡା ଏପଟ ରହିଲା ମାଛକୁଣ୍ଡରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ଚାଷ ହେଉଛି, କିନ୍ତୁ ନକ୍ସଲର ଭୟ ଦେଖିକି ହୁଏତ ପୋଲିସ ସେଠାରେ ପହଞ୍ଚି ପାରୁନାହିଁ, ଚାଷ ଜମି ଯୋଉଠି ଚାଷ ହଉଛି ଗଞ୍ଜେଇ ଚାଷ ସେଠାରେ ପହଞ୍ଚି ପାରୁନାହିଁ, କାଁ ଭାଁ ଜୟପୁରରେ ଯୋଉ ରାତି ଅଧିଆ ଯୋଉ ଚୋରାଚାଲାଣ ହଉଛି, କାଁ ଭାଁ ଗୋଟିଏ ଧରିଦେଇ ପୋଲିସ ଗୋଟେ ସବ୍ ଆଜି ଦେଖି ହଉଛି ଆଡଭର୍ଟାଇଜ କରୁଛି ଯେ ନାଇଁ ଆମେ ଆଜି ବର୍ଷ ଏତିକି ଏତିକି ଗଞ୍ଜେଇ ଚାଷ ଗଞ୍ଜେଇ ଆମେ ଜବତ କଲୁ, କିନ୍ତୁ କାହିଁକି ପୋଲିସ ଯୋଉ ଚୋରାଚାଲାଣ ଯୋଉ ଚାଷ ହଉଛି ସେଠାକୁ କାହିଁକି ପୋଲିସ ପହଞ୍ଚି ପାରୁନି, ଏବଂ ଯୋଉ ଚାଷକୁ ଯଦି ପଡି ଦିଆଯିବ ତାହେଲେ ତ ଗଞ୍ଜେଇ ଚୋରାଚାଲାଣ ହୁଏତ କମିଯାଇ ପାରିବ, କିନ୍ତୁ ଚାଷ ପାଖକୁ ପହଞ୍ଚି ପାରୁନାହିଁ, ଯଦ୍ୱାରା କି ମାଲକାନଗିରି ହୋଇକି ଜୟପୁର ବୈପାରିଗୁଡା ହୋଇକି ଜୟପୁର ନ୍ୟାସନାଲ ହାଇୱେ 26 ରେ ପହଞ୍ଚୁ ପହଞ୍ଚୁ ପୋଲିସ କିଛିଟା ଆକ୍ସନ ନଉଛି ବୋଲି ଆମେ କହିପାରିବା। ଗତ 20 ତାରିଖରେ ମଧ୍ୟ ଗୋଟିଏ ପ୍ରେସ ମିଟ୍ ମାଧ୍ୟମରେ 10,02,400 କେଜି ଗଞ୍ଜେଇ ଜବତ ହୋଇଥିଲା, ସେହିପରି ଆଜି 21,73,200 କେଜି ଗଞ୍ଜେଇ ଜବତ ହେଉଥିବା ବେଳେ ତାର ଆନୁମାନିକ ମୂଲ୍ୟ 4 ଲକ୍ଷ ହବ ବୋଲି ଯାହା ସୂଚନା ଦେଉଥିଲେ ଏସ୍ଟିପିଓ। କିନ୍ତୁ ଗୋଟିଏ ନକ୍ସଲ କାରବାର କଥା କମିଛନ୍ତି, ପୋଲିସ ଡିଜିପି ମହୋଦୟ କହୁଛନ୍ତି ମାତ୍ର 10% ନକ୍ସଲ ସକ୍ରିୟ ଅଛନ୍ତି, ଆମେ ପୁରାପୁରି ତାଙ୍କୁ ଦମନ କରିସାରିଲୁଣି, ତାଙ୍କୁ କଣ୍ଟ୍ରୋଲକୁ ଆଣିସାରିଲୁଣି, ଯଦି କଣ୍ଟ୍ରୋଲ ଆସିଲେ ତାହେଲେ ଗଞ୍ଜେଇର ଚାଷ କିଭଳି ହେଉଛି, ଗଞ୍ଜେଇର କାରବାର କିଭଳି ହେଉଛି, ନକ୍ସଲର ଦୁହାଇ ଦେଇ ପୋଲିସ ଖସିଯିବାକୁ ଚାହୁଁଛି କି? କାହିଁକିନା ପୋଲିସର ଭୂମିକା ଗୋଟେ ସନ୍ଦେହରେ ଅଛି, ଅବକାରୀ ଭୂମିକା ସନ୍ଦେହରେ ଅଛି, କାହିଁକିନା 40 କୋଟି ଟଙ୍କା ସେଠୁ ମୁନାଫା ଖାଉଛନ୍ତି, 40 କୋଟି ଟଙ୍କାର କାରବାର ହେଉଛି, ଯାହାର ପଇସା ସିଧାସଳଖ ଅବକାରୀର ଯେଉଁ ଅଧିକାରୀ ରହୁଛନ୍ତି, ପ୍ରଶାସନିକ ଅଧିକାରୀ ରହୁଛନ୍ତି, ପୋଲିସ ପ୍ରଶାସନ ରହୁଛି, ସେମାନେ ପାଉଛନ୍ତି କି? ଦେଖନ୍ତୁ ଯୋଉ ପ୍ରକାର ଆମେ କିଛି ଦିନ ତଳେ ଅର୍ଗସ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ ଯେ ଗଞ୍ଜେଇ କାରବାର କେତେ ଜୟପୁରରେ ସକ୍ରିୟ ଅଛି, କିଭଳି ଭାବରେ ଜୟପୁର ସେଫ୍ କରିଡର ପାଲଟିଛି ଗଞ୍ଜେଇ ମାଫିଆଙ୍କର, ଏହାର ଖବର ମଧ୍ୟ ପ୍ରସାରଣ କରିଥିଲୁ, ଏବଂ ଆମେ କିଛି ଡାଟା ବି ସଂଗ୍ରହ କରିଥିଲୁ ଯାହା ଅବକାରୀ ବିଭାଗ ରହିଛି ବର୍ଷକୁ ମାତ୍ର 2ଟି କେସ୍ ରୁଜୁ କରିଛନ୍ତି, ଗୋଟିଏ ହେଲା କ୍ରିଷ୍ଟିଆନପେଟା ଆଉ ଗୋଟେ ସ୍ଥାନୀୟ ଅଞ୍ଚଳର ରୁଜୁ କରିଥିବା ବେଳେ ଗଞ୍ଜେଇ ଚାଷ ହେଉଛି କିମ୍ବା ପୋଲିସ ତାକୁ ଅବକାରୀ ବିଭାଗ ମଧ୍ୟ ଆମେ କହିପାରିବା, ବର୍ଷକୁ ମାତ୍ର 2ଟି କେସ୍ ହିଁ ରୁଜୁ ହେଇଛି ଅବକାରୀ ବିଭାଗ ତରଫରୁ।
ତାହେଲେ ଅବକାରୀ ବିଭାଗର ଭୂମିକା କିରଣ ଯାହା ଦେଖୁଛନ୍ତି ଅବକାରୀ ବିଭାଗର ଭୂମିକା ବା ପୋଲିସର ଭୂମିକା ମଧ୍ୟ ଏଠି ସନ୍ଦେହକରକୁ ଆସୁଛି। ଯେଉଁଭାବେ ଉପାନ୍ତ ଅଞ୍ଚଳର ନକ୍ସଲର କଥା କହୁଛି ପୋଲିସ, ନକ୍ସଲମାନେ ହିଁ ଗଞ୍ଜେଇ କରୁଛନ୍ତି, କିନ୍ତୁ ଏହା ପଛରେ ମଧ୍ୟ କିଛି ଯେଉଁ ପ୍ରଶାସନିକ ବା ଶାସକ ଦଳର ନେତାଙ୍କ ମଧ୍ୟ ହାତ ଥିବା ଲାଗୁଛି, କାହିଁକିନା ପୁଞ୍ଜି ସେମାନେ ବିନିଯୋଗ କରୁଛନ୍ତି ଏବଂ କୋଟି କୋଟି ମୁନାଫା ଓଡ଼ିଶା ଦେଇ ଯେଉଁ ପଡ଼ୋଶୀ ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସିଆଡ଼େ ଚାଲାଣ ହେଉଛି ଏବଂ ରାଜଧାନୀକୁ ମଧ୍ୟ ଆସୁଛି, ତା ପୁଣି ବାଇକ୍ ଯୋଗେ ଆସୁଛି, ବୋଲେରୋ ଯୋଗେ ଆସୁଛି, ଟ୍ରକ୍ ଯୋଗେ ଆସୁଛି, ଏତେ ବଡ଼ ବଡ଼ ଗାଡ଼ିରେ କିଭଳି ଭାବେ ଗଞ୍ଜେଇ ଚାଲାଣ ହେଉଛି ପୋଲିସ କ'ଣ ଜାଣିପାରୁନି, ଚେକିଂ ହେଉନି ନା ଅବକାରୀ ବିଭାଗର କୌଣସି ଚଢ଼ଉ ମଧ୍ୟ କରାଯାଉନି? ଦେଖନ୍ତୁ, ଯଦି ଜୟପୁର କଥା କହିବା, ଜୟପୁରର ପ୍ରତିଟି କୋଣ ଅନୁକୂଳରେ ସିସିଟିଭିର ମଧ୍ୟ ବ୍ୟବସ୍ଥା ରହିଛି, କିନ୍ତୁ ସିସିଟିଭି ଦେଇ ବଳୟ ଭିତରେ ମଧ୍ୟ ଗଞ୍ଜେଇ ଚରାଚାଲାଣ ପାସ୍ ହେଉଛି ଏବଂ ଜୟପୁର ଦେଇକି ମଧ୍ୟପ୍ରଦେଶ ରହିଲା, ତାପରେ ଛତିଶଗଡ଼କୁ ମଧ୍ୟ ପାସ୍ ହେଉଛି, ଏପଟେ କୋରାପୁଟ ଦେଇକି ଆନ୍ଧ୍ରପ୍ରଦେଶ ପାର ହେଉଛି, ଭୁବନେଶ୍ୱରକୁ ମଧ୍ୟ ପାସ୍ କରାଯାଉଛି, କିନ୍ତୁ ସିସିଟିଭି ବଳୟ ଭିତରେ କିଭଳି ଭାବରେ ଗଞ୍ଜେଇ ଚରାଚାଲାଣ ପାସ୍ କରାଯାଉଛି ଏବଂ ଯେଉଁ ଭାବରେ ଆଜିର ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ପ୍ରତି ଗଞ୍ଜେଇ ଯୋଉ ରହିଛି, ଯୋଉ ରୁଟ୍ ରହିଛି, ସେମାନଙ୍କର ରୁଟ୍ ପାସ୍ କରିବା ପାଇଁ 3,000 ରୁ 6,000 ଟଙ୍କା ସେମାନଙ୍କୁ ଦିଆଯାଉଛି ଯୁବଗୋଷ୍ଠୀକୁ। କେଉଁ ପରିସ୍ଥିତିରେ ପୋଲିସ ଜାଣିପାରୁନାହିଁ ଯେ ଗୋଟେ ପାସ୍, ଗଞ୍ଜେଇ ପାସ୍ କରିବା ପାଇଁ ଏତିକି ଟଙ୍କା ସେମାନେ ଦିଆଯାଉଛନ୍ତି, ତେବେ ମାଷ୍ଟର ମାଇଣ୍ଡକୁ ବି ପୋଲିସ ଖୋଜିବାରେ ବିଫଳ ହେଉଛି, ସେପଟେ ଅବକାରୀ ବିଭାଗ ହାତ ବାନ୍ଧି ବସିଛି ଏବଂ ଯୋଉ ପ୍ରକାର ଅବକାରୀ କିଛି ଦିନ ତଳେ ଆମକୁ ଯୋଉ ସୂଚନା ଦଉଥିଲେ କି ବର୍ଷକୁ ମାତ୍ର 2 କେସ୍ କିପରି ରୁଜୁ କରାଯାଉଛି, କି ମାସକୁ 2 ଯଦି ଗୋଟେ ଦିନରେ 10 ଲକ୍ଷ ଏବଂ ଆଉ ଗୋଟେ ଦିନରେ 21 ଲକ୍ଷ ଟଙ୍କାର ଯଦି ଗଞ୍ଜେଇ ଜବତ ହେଇପାରୁଛି, ତେବେ ବର୍ଷକୁ କେଉଁ ହିସାବରେ 2 କେସ୍ ମାତ୍ର ରୁଜୁ ହେଇଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସନ୍ଦେହ ଘରରେ ଯୋଉ କିରଣ ଆପଣ ଯୋଉ ସୂଚନା ଦେଉଛନ୍ତି ଯେ ଗୋଟିଏ ସପ୍ତାହରେ ଯଦି 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହେଉଛି, ଦିନକୁ 10 ଲକ୍ଷ ଟଙ୍କା, ପରବର୍ତ୍ତୀ ସପ୍ତାହରେ 11 ଲକ୍ଷ ଟଙ୍କା ଆସୁଛି, ତ ଏଭଳି ସ୍ଥିତି ଦେଖିବାକୁ ହେଲେ ଯେ 1 ଲକ୍ଷ ଟଙ୍କା ଗଞ୍ଜେଇ ଜବତ ହେଉଥିବେ, ମାମଲା ମାତ୍ର 2 ରୁଜୁ କରାଯାଉଛି, ଅବକାରୀ ବିଭାଗର ଭୂମିକା ମଧ୍ୟ ପୁରାପୁରି ସନ୍ଦେହ କରି ଆସୁଛି, ସେଠୁ କିଛି ଟଙ୍କା କାରବାର ହେଉଛି, ଯେଉଁଠି କିଛି ପିସି ଖାଉଛନ୍ତି ପ୍ରଶାସନିକ ଅଧିକାରୀ, ଅବକାରୀ ବିଭାଗର ଅଧିକାରୀ, ପୋଲିସର ବଡ଼ ପଣ୍ଡାମାନେ ଏବଂ ବିଶେଷ ଭାବେ ଶାସକ ଦଳର ନେତାଙ୍କ ମଧ୍ୟ ସକ୍ରିୟ ହାତ ରହିଛି, ବିଶେଷ ଭାବେ କୁହାଯିବ ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ସେସବୁ ଜିନ୍ଦା ଯେହେତୁ ପଡ଼ୋଶୀ ରାଜ୍ୟ ରହୁଛି, ତାକୁ ସେ ରାଜ୍ୟକୁ ମଧ୍ୟ ଏଇ ଉପାନ୍ତ ଅଞ୍ଚଳ ମାଲକାନଗିରି ଦେଇକି ଯାଇଛି, କୋରାପୁଟ ଦେଇକି ଗଞ୍ଜେଇର କାରବାର ହେଉଥିବା ସୂଚନା ଦେଉଛି ଆମ ପ୍ରତିନିଧି। ବିଶେଷ ଭାବେ ଯେଉଁ ଗଞ୍ଜେଇର କାରବାର ହେଉଛି ତାକୁ ରଖିବାକୁ କାହିଁକି ପୋଲିସ ରଖିପାରୁନି, କାହିଁକି ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ତାହାକୁ ନେଇକି ଏବେ ଉଠିଛି ବଡ଼ ପ୍ରଶ୍ନ। କିରଣ ବହୁତ ବହୁତ ଧନ୍ୟବାଦ, ଏବଂ ଯେଉଁ ଗଞ୍ଜେଇର ମାଫିଆମାନଙ୍କୁ ଧରିବା ପାଇଁ ପୋଲିସର ଭୂମିକା, ଅବକାରୀ ବିଭାଗ ଭୂମିକା ମଧ୍ୟ ଗୋଟେ ପ୍ରଶ୍ନ ଘରକୁ ଆସୁଛି, କାହିଁକି ନା ବାରମ୍ବାର ଏଭଳି ଭାବେ ଚଢ଼ଉ କରାଯାଉଛି ଏବଂ ଶୋ କରାଯାଉଛି, ଦେଖାଯାଉଛି ଯେ ଗଞ୍ଜେଇ ଯେଉଁ ଚାଷ ହେଉଛି, ବିଶେଷ ଭାବେ କୁହନ୍ତୁ ଗଜପତି କୁହନ୍ତୁ, ଯେଉଁ ଉପାନ୍ତ ଜିଲ୍ଲା କୁହନ୍ତୁ, ଜଙ୍ଗଲ ଅଞ୍ଚଳରେ ସେଠି ନକ୍ସଲମାନେ ମଧ୍ୟ ଚାଷ କରୁଥିବା ମଧ୍ୟ ଦୃଶ୍ୟମାନ ହୋଇଛି, ଭିଜୁଆଲ୍ ଆସିଛି। ତେବେ ଏଇ ଜବତ ହେଇଥିବା ଯେ 40 ଲକ୍ଷ ଟଙ୍କା ଗଞ୍ଜେଇ ପୋଲିସ ଆଜି ଜବତ କରିଛି, କିନ୍ତୁ ଆଉ ଯେଉଁ ମାଷ୍ଟର ମାଇଣ୍ଡ 2 ଫେରାର ହୋଇଛନ୍ତି ତାଙ୍କୁ କାହିଁ ଗିରଫ କରିପାରିଲାନି, ତାଙ୍କର କାହା ଛତ୍ରଛାୟା ରହିଛି, କାହାର ପୃଷ୍ଠପୋଷକରେ ସେମାନେ ରହିଛନ୍ତି, ଯାହାଫଳରେ ପୋଲିସ ତାଙ୍କୁ ଗିରଫ କରିପାରୁନି ବା ଅବକାରୀ ବିଭାଗ ତାଙ୍କ ପାଖ ମାଡ଼ିପାରୁନି। ବିଗ୍ ବ୍ରେକିଂକୁ ୱେଟ୍ ରଖିବା, ନମସ୍କାର।